ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ହେଉ ଅବା କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକେ କେମିତି ସୁବିଧାରେ ବିନା ମୂଲ୍ୟରେ ଉପଯୁକ୍ତ ଚିକିତ୍ସା ପାଇପାରିବେ ସେଥିପାଇଁ ସ୍ମାର୍ଟ କାର୍ଡ ତିଆରି କରିବା ସହିତ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ଖୋଲୁଛନ୍ତି। ହେଲେ ଅପହଞ୍ଚ ଇଲାକାରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଫେଲ୍ ମାରିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ଆପଣମାନେ ଭାବୁଥିବେ ଆମକୁ ଏଇ ଭୂତକୋଠି କ'ଣ ପାଇଁ ଦେଖାଉଛନ୍ତି, ହେଲେ ଏହା ଭୂତକୋଠି ନୁହେଁ। ଏହା ହେଉଛି ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ପଞ୍ଚାୟତ ତିଲିପଙ୍ଗା ଗ୍ରାମର ଗୋଟିଏ ଏଏନ୍ଏମ୍ ସେଣ୍ଟର, ଯେଉଁଠି ଉପାନ୍ତ ଅଞ୍ଚଳର ଲୋକେ ସହଜରେ ଚିକିତ୍ସା ସେବା ପାଇପାରିବେ। ହେଲେ ବଡ଼ ଲୋକଙ୍କୁ ଉତ୍ତର ବା ଦେବ କିଏ, ଭିତରକୁ ଯିବା ତ ଦୂରର କଥା, ପ୍ରବେଶ ଦ୍ୱାର ଦେଖିବା ମଧ୍ୟ ସମ୍ଭବ ହେଉନି, କାରଣ ଅନାବନା ଗଛ ଏବଂ କଣ୍ଟା ବୁଦରେ ଢାଙ୍କି ହୋଇଛି ଏହି କୋଠରୀ। ବୌଦ୍ଧ ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ କରିଥିବା ଏହି କୋଠରୀ ଭୂତମାନଙ୍କ ପାଇଁ ନା ଜନସାଧାରଣଙ୍କ ପାଇଁ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 10 ବର୍ଷ ହେଲା ଏହି ଏଏନ୍ଏମ୍ କୋଠା ନିର୍ମାଣ ହୋଇଛି। ହେଲେ ନିର୍ମାଣର 10 ବର୍ଷ ବିତି ଯାଇଥିଲେ ଗୋଟିଏ ଦିନ ମଧ୍ୟ କାର୍ଯ୍ୟକ୍ଷମ ହୋଇନି। ଦେହ ଅସୁସ୍ଥ ହେଲେ 20 କିଲୋମିଟର ଦୂର ଡାକ୍ତରଖାନା ଉପରେ ନିର୍ଭର କରନ୍ତି ପାଖାପାଖି 3 ରୁ 4 ହଜାର ଲୋକ। ଏ ସମ୍ପର୍କରେ ଆମେ ବୌଦ୍ଧ CDM ଓ ଅଭୟ କୁମାର ଦାସଙ୍କୁ ପଚାରିବାରୁ, ମୁଁ ସେହି ସେଣ୍ଟରକୁ ଆଗରୁ ଦେଖିଛି ଆଉ ଏହି ଗୋଟିଏ ମାସ ମଧ୍ୟରେ ତାହା ଆରମ୍ଭ ହେବ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।